ଆଜି ସକାଳୁ ସକାଳୁ ଅଜାକୁ ସପୁରୀ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଯେତେବେଳେ ମୁଁ ଅଜାକୁ ସପୁରୀ ଦେଲି, ସେ ମୋତେ ପାକୁ ଡାକିଲା ଆଉ କହିଲା, ମୋବାଇଲରେ ଗୋଟେ ଫଟୋ ଦେଖି କହିଲା, ମୋତେ ଏଇ ଭଳିଆ କାଟିକି ଦେଲେ ମୁଁ ଖାଇବି। ମୁଁ କହିଲି, ଏଇ ଭଳିଆ କାଟିକି ଦେଲେ ଏ ଖାଇବୁ? ଠିକ୍ ଅଛି, କାଟିଦେବା। ତ ମୁଁ ଟ୍ରାଏ କଲି ସପୁରୀକୁ ସେଇ ଫଟୋ ଟାଇପ୍ର କାଟିବା ପାଇଁ। ତ ଏମିତି କାଟୁ କାଟୁ ଅଜା କହିଲା, ତୁ କାଟିପାରିବୁନି। ମୁଁ କହିଲି, ମୁଁ କାଟିକି ଦେଖେଇବି। ମେନ୍ଲି ଏଇ ଟାଇପ୍ର କଟିଂ ସବୁ ଥାଇଲାଣ୍ଡ, ମାଲେସିଆ ସେଇ ସାଇଟ୍ରେ ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ାକରେ କଟିଂ ହୁଏ। ତ ମୁଁ ଆଗରୁ ଟିକିଏ ହାଲକା ଏକ୍ସପିରିଏନ୍ସ ଥିଲା, ତ ସେ ଏକ୍ସପିରିଏନ୍ସକୁ ନେଇ ହାଲକା ଚାଲିଲି, କାଟି ଚାଲିଲି ଆଉ। ଏବେ କଟିଂ ସରିବାକୁ ଯାଉଛି ପୁରା, ଅଜା ହସୁଛି ମୁଲ ମୁଲ। ତ ଅଜାକୁ ଦେଖେଇଲି, ଦେଖ ଅଜା ହେଇଗଲା ରେଡ଼ି। ୱାଓ, ଅଜା ବହୁତ ଖୁସି କହିଲା, ଯାହା ହେଲେ ମୋ ଗୋଟେ ନାତି ଟକା ଆଉ। ଅଜାକୁ ଖାଇଲା ଆଉ କହିଲା, ବହୁତ ବଢ଼ିଆ।